Hi friends, good afternoon. ଏବେ ଆଫ୍ଟରନୁନ୍ର ସମୟ। ମୁଁ ଆଜି ଏକ ସ୍ନାକ୍ସ ଆଇଟମ୍ ବନେଇବାକୁ ଯାଉଛି। ଫାଷ୍ଟ ମୁଁ 2 କପ୍ ମଇଦା ନେଇଗଲି ଆଉ 1 ଇଞ୍ଚରେ ଲୁଣ ମୁଁ ଏଠି ଆଡ଼୍ କରିଦେଲି। ଆଉ ତାପରେ ନା ହାଫ୍ କପ୍ ରିଫାଇନ୍ ଅଏଲ୍ ମୁଁ ଆଡ଼୍ କରୁଛି। ତାକୁ ଭଲ ଭାବେ ମିକ୍ସ କରିବେ। ମିକ୍ସ କରିବା ପୁରା ଜରୁରୀ। ଯେତେ ଭଲ ମିକ୍ସ କରିବେ ନା, ସେତେ ଭଲ ଖାସ୍ତା ହେବ। ସେଥିପାଇଁ ଟିକେ ମିକ୍ସ କରି କରିବାଟା ଭଲ। ତାପରେ ମୁଁ ଏଠି କିଛି ଆଲମଣ୍ଡ ନେଇଗଲି ଆଉ କିଛି ଇଲାଇଚି ନେଇଗଲି। ଇଲାଇଚି ନେଲି ଯେ ବହୁତ ଭଲ ଫ୍ଲେଭର୍ ହେବ, ଆଉ ଯେହେତୁ ସ୍ନାକ୍ସ ଆଇଟମ୍, ଆଲମଣ୍ଡ ବି ପକାଇବା ଜରୁରୀ। ତାପରେ ମୁଁ ଏଠି କିଛି ସୁଗାର ବି ଆଡ଼୍ କରିଦେଲି। ଆଉ ତାପରେ ଏଠି ମୁଁ ମିଲ୍କକୁ ଆଡ଼୍ କରୁଛି ତାକୁ ମିକ୍ସ କରିବା ପାଇଁ, ଏକ ଡପ୍ ବନେଇବା ପାଇଁ। ଅଟାର ଆମେ ରୁଟି ପାଇଁ ଯେମିତି ଅଟାରେ ଡପ୍ ବନାନ୍ତି, ଠିକ୍ ସେମିତି ହିଁ ଆମେ ଗୋଟେ ଡପ୍ ବନେଇଦେବା। ଆଲମଣ୍ଡ ବଦଳେ ଆମେ ପିନଟ୍ ବି ଆଡ଼୍ କରିପାରିବା। ତାକୁ ଭଲ ଭାବେ ମିକ୍ସ କରିବା। ମିକ୍ସ କରିବା ସେଇଟା ବହୁତ ଜରୁରୀ। ଯେତେ ଆମେ ମିକ୍ସ କରିବା, ଯେତେ ଆମେ କରିବା, ସେତେ ସିଏ ଖାସ୍ତା ହେବ। ଏଠି ମୁଁ ଏକ ଡପ୍ ବନେଇଦେଲି। ଏକୁ ମୁଁ ଏକ ପ୍ରକାର ମୁଁ ଏକୁ 10 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ ଏଇ 10 ମିନିଟ୍ରେ ନା ମୁଁ ଏଠି ଚା କରିବା ପାଇଁ ଆସିଗଲି। ବାସ୍, ସେ ଯେଉଁ ମଝି ପିରିୟଡ଼ଟା 10 ମିନିଟ୍ରେ ଟାଇମ୍ଟା ୱେଷ୍ଟ ବି ହେଲାନି, ତା ଭିତରେ ମୁଁ ଆଉ କିଛି କାମ ବି କରିଦେଲି। ଇଏ ଚା ହେବା ଭିତରେ ମୋର ଡପ୍ ବି ରେଡ଼ି ହେଇଯାଇଥିବ। ବାସ୍, ତାପରେ ଆମେ ସ୍ନାକ୍ସ ବନେଇବା। ବହୁତ ଗରମ ହେଉଥିଲା ତ କେତେ ଝାଳ ମୁଁ ହେଇଯାଇଛି। ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଚାହିଁବି ଯେ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ଆଉ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ ନ କରିକି ଏମିତି ଦେଖୁଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆମେ ଯେମିତି ଗୋଟେ ଭଲ ଭଲ ଭିଡ଼ିଓ ମୁଁ ଅପଲୋଡ଼ କରିପାରିବି, ମୁଁ ଖୁସି ହେବା ସହିତ ଆପଣମାନଙ୍କୁ ମୁଁ କେଉଁଠି ନା କେଉଁଠି ଖୁସି କରିପାରିବି। ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ। ଏବେ ମୋର ପୁରା ଡପ୍ ପୁରା ବନିଯାଇଛି, ପୁରା ସଫ୍ଟ ହେଇଯାଇଛି। ଏବେ ଆମେ ବନେଇବା। ଏବଂ ଫାଷ୍ଟ ତେଲକୁ ଗରମ କରିଦେବି। ତେଲ ପୁରା ଟିକେ ଗରମ ହେଲେ ତାପରେ ଆମେ ଯେଉଁ ସ୍ନାକ୍ସ ଆଇଟମ୍ ବନେଇବା ନା, ତାକୁ ତାପରେ ଛାଡ଼ିବା। ଏଠି ଛୋଟ ଛୋଟ ଗୋଲା କରିନେଲି। ବାସ୍, ଯେମିତି ବିସ୍କୁଟ୍ ଯେମିତି ଟିକେ ମୋଟା ଟାଇପ୍ର ହୁଏ, ଆମେ ଠିକ୍ ସେମିତି ହିଁ କରିବା। ଏଇଠି ଆମେ ଗୋଟେ ପ୍ରକାର ତାକୁ ସେପ୍ ଦେଉଛନ୍ତି। ଭେରାଇଟି ଟାଇପ୍ର ସେପ୍ ଦେଇ ହେବ। ଏମିତି ମୁଁ ଗୋଟେ ନାଇଫ୍ରେ ସେପ୍ ଦେଉଛି। ରୋଷେଇ ଘରେ ଆମର ଯେକୌଣସି ଜିନିଷ ଅଛି, ସବୁଥିରେ ଆମେ ସେପ୍ ଦେଇପାରିବା ସବୁକୁ ୟୁଜ୍ କରିକି। ଏଠି ଦେଖ, ଏଠି ମୁଁ ଫର୍କ ସ୍ପୁନ୍ ଗୋଟେ ୟୁଜ୍ କଲି, ତ ତାପରେ ମୁଁ ଗୋଟେ ଜାଲି ବି ୟୁଜ୍ କରିଦେଲି। ଭେରାଇଟି ଟାଇପ୍ର ସେପ୍ ଆସିବ। ଆଉ କିନ୍ତୁ ମୁଁ ସବୁ ସେପ୍ଟାରୁ କହିବି, ଯେଉଁ ଆମେ ନାଇଫ୍ରେ ଯେଉଁ ସେପ୍ଟା ଦେଉନାହାନ୍ତି, ସେଇଟା ଟିକେ ଡିପ୍ ରହୁଛି, ତ ସେଇ ସେପ୍ଟା ଭଲ ହେଉଛି। ଆଉ ଏଇଟା ବି ଭଲ ହେଉଛି, ଯେହେତୁ ଏ ଯେଉଁ ମିକ୍ସଚର୍ଟାର, ହଁ, ଏଇ ସେପ୍ଟା ବି ପୁରା ଭିଜିବୁଲ୍ ହେଉଛି। ଭେରାଇଟି ଟାଇପ୍ର ସେପ୍। ବାସ୍, ମୁଁ ଏଠି ଏଥିରେ ବି ଗୋଟେ ସେପ୍ ଦେଇଦେଲି। ତାପରେ ତେଲ ପୁରା ଗରମ ହେଇଗଲେ ଆମେ ଛାଣିବା। କିନ୍ତୁ ଯେତେବେଳେ ଆମେ ଛାଣିବା, ପୁରା ଗ୍ୟାସ୍କୁ ପୁରା ସ୍ଲୋ ଟୁ ମିଡ଼ିୟମ୍ କରିଦେବା। ଏକ ପ୍ରକାର ସ୍ଲୋରେ ଆମେ କରିବା। ମିନିମମ୍ 10 ମିନିଟ୍ ଲାଗିବାକୁ ଟିକେ ଛାଣିବା ପାଇଁ। ସ୍ଲୋ କୁକ୍ରେ କଲେ ତା ଭିତରେ ଭିତରେ ସେଗୁଡ଼ାକ ସବୁ ସିଝିଯିବ, ବାସ୍ ଖାସ୍ତା ହେଇଯିବ ସବୁ। ହାଇ ଫ୍ଲେମ୍ରେ ବିଲକୁଲ କରିବେନି। ହାଇ ଫ୍ଲେମ୍ରେ କଲେ ସୁଧୁ ପୋଡ଼ିଯିବ। ବାସ୍, ଆଉ ଭିତରେ କଞ୍ଚା ରହିବ କିନ୍ତୁ ଉପରେ ପୋଡ଼ିଯିବ ନା ଜଣାପଡ଼ିବ ହେଇଗଲା ବୋଲି। ଏଠି ଦେଖ, ଅଲରେଡ଼ି ମୋର ପୁରା ଅଲରେଡ଼ି ହେଇଗଲାଣି। ଦେଖ, କେତେ ଲୁକ୍ ୱାଇଜ୍ କେତେ ବ୍ୟୁଟିଫୁଲ୍ ଲାଗୁଛି। ଆଉ ଖାଇବା ପାଇଁ ନା ବହୁତ ବଢ଼ିଆ ଲାଗୁଥିଲା। ଏତେ ଖାସ୍ତା ହେଇଥିଲା, ନିଜେ କରିକି ନ ଖାଇଲେ ଜାଣିପାରିବେନି। ଆପଣମାନଙ୍କୁ ଅନୁରୋଧ, ଥରେ ଥରଟିଏ ପାଇଁ ଆପଣ କରିକି ଖାଆନ୍ତୁ, ତାପରେ ଜାଣିବେ କେତେ ସୁନ୍ଦର ଲାଗୁଥିଲା। ମୁଁ ଯେଉଁ ସେପ୍ ବି ସବୁ ଦେଇଥିଲି ନା, ଦେଖ କେତେ ଭିଜିବୁଲ୍ ବି ହେଇଛି ନା। ଫ୍ରେଣ୍ଡସ୍, ମୁଁ ଯେଉଁ ବିସ୍କିଟ୍ ବନେଇଲି ନା, ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା ନା? କେତେ ଇଜି ପ୍ରୋସେସରେ ଆମେ ବିସ୍କିଟ୍ ବନେଇ ପାରିବା, ପୁରା ଖାସ୍ତା ବି, ପୁରା ଖାସ୍ତା। ବହୁତ ଦିନ ବି ଆମେ ରଖିପାରିବା ଷ୍ଟୋର କରିକି। ମୁଁ ଗୋଟେ ବିସ୍କିଟ୍ ଦେଖାଉଛି ଯେ କେତେ ଖାସ୍ତା ହେଇଛି, ପୁରା ଖାସ୍ତା। ପୁରା ଇଜି ପ୍ରୋସେସରେ। ଘରେ ତ ଆମେ ସବୁବେଳେ ମଇଦା ହିଁ ଆଭେଲେବୁଲ, ଓନ୍ଲି ମଇଦା ହିଁ, ଓନ୍ଲି ତାର ଗୋଟିଏ ବେସ୍ ମଇଦା, ମଇଦା ୱିଥ୍ ମିଲ୍କ, ଯାହା ଅନ୍ୟାନ୍ୟ ସାମଗ୍ରୀ ଘରେ ସବୁବେଳେ ଆଭେଲେବୁଲ। ଆଉ ଯେତେବେଳେ ବି ଚାହିଁବା ଏମିତି ଆମେ ବନେଇ। ଆମେ ତ ସବୁବେଳେ ମାର୍କେଟରୁ ବିସ୍କିଟ ଆଣି ଖାଉଛନ୍ତି ନା, ଏମିତି ଘରେ ବନେଇ ଖାଇଲେ ବହୁତ ବଢିଆ ଲାଗେ। ଏମିତି ପୂର୍ବରୁ ବି ମୁଁ ବନେଇ ଖାଇଛି, ବହୁତ ସୁନ୍ଦର। ଆଉ ଏଗେନ୍ ମୁଁ ବନେଇଛି, ବହୁତ ଖାସ୍ତା ଲାଗେ ଆଉ ବହୁତ ଦିନ ଷ୍ଟୋର କରିକି ରଖି ହୁଏ। ବହୁତ ଭଲ ଗୋଟେ ରେସିପି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ ମତେ ଲାଇକ୍ କରିବେ ଆଉ ସବସ୍କ୍ରାଇବ କରିବେ ଆଉ କମେଣ୍ଟ ଦେବେ। ଆଉ ଯୋଉମାନେ ମତେ ଦେଖୁଛନ୍ତି ନା, ଲାଇକ୍ ଆଉ ସବସ୍କ୍ରାଇବ କାହିଁ କରୁନାହାନ୍ତି? କରିବେ ନା, ଆଉ କଲେ ମତେ ଭଲ ଲାଗିବ। ଗୋଟେରୁ ଗୋଟେ, ଗୋଟେରୁ ଗୋଟେ କରିବା ପାଇଁ ମତେ ଭିଡିଓ ଭଲ ଲାଗିବ। ଓକେ, ତାହେଲେ ମୁଁ ରଖୁଛି। I Hope ଆପଣମାନେ ସମସ୍ତେ ଏଇଭଳିଆ ରେସିପି ଟ୍ରାଏ କରନ୍ତୁ। ପୁରା ଇଜି ପ୍ରୋସେସ, କିଛି ବି କ୍ରିଟିକାଲ ନାହିଁ। ସଡନଲି ବନେଇବା, ହାଫ ଏନ୍ ଆୱାର ଲାଗିବ, ଓନ୍ଲି ହାଫ ଏନ୍ ଆୱାର ଭିତରେ ପୁରା କମ୍ପ୍ଲିଟ ହେଇଯିବ। ସେ କାମ ଭିତରେ ଅନ୍ୟ କାମ ବି କରିହବ, ଏ କାମ ବି କରିହବ। ଓକେ ଓକେ, ତାହେଲେ ମୁଁ ରଖୁଛି। I Hope ଆପଣମାନଙ୍କୁ ଏ ରେସିପି ଭଲ ଲାଗିଥିବ। Okay, bye bye.